ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଙ୍କର ପ୍ରାୟ 50ରୁ 90% ଲୋକଙ୍କର ମାନସିକ ସମସ୍ୟା ରହିଛି, ଯାହା ଭିତରେ ମୁଖ୍ୟ କାରଣ ହେଲା ମାନସିକ ବିଷାଦ ବା ଡିପ୍ରେସନ୍। ଆଉ ଆର ମୁଖ୍ୟ କାରଣ ହେଲା ମାନସିକ ଚାପ। ମାନସିକ ଚାପଟା କ'ଣ ନା, ଯେତେବେଳେ ଆମେ ଏତେ ପ୍ରେସରଟା ପଡ଼ୁଛି, ଆମେ ଆଉ ହ୍ୟାଣ୍ଡେଲ୍ କରିପାରୁନୁ। ଯେମିତି ଆଜିକାଲି ଗୋଟେ ରେଗୁଲାରଲି ଆମେ ଯେକୌଣସି ମେଣ୍ଟାଲ ହେଲ୍ଥ ପ୍ରଫେସନାଲକୁ ପଚାରିବେ, ସେ ଦେଖିଛନ୍ତି ଗୋଟେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଇଟା କ'ଣ ପାଇଁ ରହୁଛି ନା, ଏଇ ଯୁବ ସମାଜରେ ଯେଉଁଟା ଆଟାଚମେଣ୍ଟ, ସେ ଜାଣିପାରୁନାହାନ୍ତି। ପ୍ରେମର ତିନିଟା ଷ୍ଟେଜ୍ ଥାଏ। ପ୍ରଥମ ହେଲା ଡିଜାୟାର ବା ଇଚ୍ଛା ହେବ। ଏମିତି ନୁହେଁ ଯେ ଯେଉଁ ପୁଅ କି ଯୁବକ କି ଯୁବତୀ ଦେଖିଦେଲେ ଜଣଙ୍କର ପ୍ରେମ ହେଇଯିବ। ଆଗ ଦେଖିଲେ ଗୋଟେ ପିଲାଟି ଭଲ ଲାଗିପାରେ, ତାପରେ ତାର ଆସିବ ଯେ ଇଚ୍ଛା ହେବ ତା ସାଙ୍ଗେ ସମୟ କଟେଇବାକୁ, ଟିକେ ରହିବାକୁ ଭଲ ଲାଗିବ, ତାକୁ କହନ୍ତି ଲଭ୍। ତାପରେ ଆସିବ ଲଙ୍ଗ ଟର୍ମ ଆଟାଚମେଣ୍ଟ, ଯେଉଁଟାକି ବେଶୀ ଦିନ ରହିଗଲା ପରେ ସେ ଭାବିବ, ମୁଁ ହୁଏତ ଜୀବନ ସାରା ଆ ସାଙ୍ଗେ ରହିଲେ ଭଲ ହୁଅନ୍ତା। ଏଇଟା ହେଉଛି ଆଟାଚମେଣ୍ଟ। ସେଠି ଯେତେବେଳେ ବ୍ରେକଅପ୍ ହେଉଛି, ସେମାନେ ଜାଣିପାରୁନାହାନ୍ତି, ଗୋଟେ ମାନସିକ ଚାପରେ ପଡ଼ୁଛି। ତାକୁ କହନ୍ତି ଆମର ଆଟାଚମେଣ୍ଟ ଥିଓରି। ଯେମିତି ଗୋଟେ ଛୁଆଟେ ଜନ୍ମ ହେଲା, ତାକୁ ଆମେ କହୁଛେ, ଯେତେ ମା ତାକୁ କୁଣ୍ଢେଇକି ରଖିବ, ତାର ମା ସାଙ୍ଗେ ସେତେ ଆଟାଚମେଣ୍ଟଟା ରହିବ। ଯଦି ମା ନାହାନ୍ତି, ଜେଜେମା ହଉ, ଆଈମା ହଉ, ଯିଏ ଜଣେ ରଖିଲେ। ଟିକେ ବଡ଼ ହେଲା ପରେ ସେ କ'ଣ କରୁଛି? ମୋବାଇଲଟା ଧରିକିନା ଆଜିକାଲି ସବୁ ପିଲା ବୁଲୁଛନ୍ତି। ତାଠୁ ବଡ଼ ହେଲେ ସାଙ୍ଗମାନଙ୍କ ସାଙ୍ଗେ ମିଶୁଛନ୍ତି। ଟିକେ ଯୁବାବସ୍ଥା ଆସିଗଲେ ଗୋଟେ ରିଲେସନସିପ୍ ବା ଗୋଟେ କଣ୍ଟାକ୍ଟରେ ଆସୁଛନ୍ତି। ସେତେବେଳେ ଯେଉଁ ଆଟାଚମେଣ୍ଟଟା ରହୁଛି, ସେତେବେଳେ ପ୍ରୋବ୍ଲେମ୍ ହେଉଛି। ସେମାନେ ଆଉ ବାପା ମା, ପୁରୁଣା ସାଙ୍ଗ, ସେମାନଙ୍କ ସାଙ୍ଗେ ଆଉ କଣ୍ଟାକ୍ଟ ରଖୁନାହାନ୍ତି। ତ ଏଠି ଯେତେବେଳେ ବ୍ରେକଅପ୍ ହେଉଛି, ମାନସିକ ଚାପଟା ଏତେ ଜୋରରେ ପ୍ରେସରଟା ପଡ଼ୁଛି, ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଟେନସନ୍ ବା ଷ୍ଟ୍ରେସ୍ରେ ଆସୁଛି। ଏକୁ ଆକୁ ଚେଞ୍ଜ କରିବାକୁ ହେଲେ ନିଜର ଭାବନା, ବ୍ୟବହାର ଏବଂ ଲାଇଫଷ୍ଟାଇଲ୍, ତାର ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଭାବନାର କ'ଣ ପରିବର୍ତ୍ତନ ଆଣିବା? ପ୍ରଥମେ ହେଲା ପଜିଟିଭ୍ ଥିଙ୍କିଂ। ଏମିତି ନୁହେଁ ଯେ ଜଣକୁ କହିଦେବ ଯେ ତୁ ପଜିଟିଭଲି ଭାବ, ସେ ପୁରା ପଜିଟିଭ୍ ହେଇଯିବ। ଯଦି ଗୋଟେ ଏମିତି ପିଲାର ଏମିତି ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ତାର ବାପା ମା କି ସାଙ୍ଗମାନଙ୍କ ସାଙ୍ଗେ କଣ୍ଟାକ୍ଟ ରଖିଛି, ତାହେଲେ ସେମାନେ ତାକୁ ବୁଝେଇବା କଥା ଯେ ନାଇଁ, ଏମିତି ପ୍ରୋବ୍ଲେମ୍ ଆସେ, ଏମିତି ସମସ୍ତଙ୍କର ହେଇଥିଲା, ଆଗକୁ ଆମେମାନେ ତୋ ସାଙ୍ଗରେ ଅଛୁ, କିଛି ବ୍ୟସ୍ତ ହେବାର ନାହିଁ। ଏଇଟା ହେଉଛି ପଜିଟିଭ୍ ଭାବନା। ତାପରେ ନିଜକୁ ଅନ୍ୟ ଜାଗାରେ ପରିସ୍ଥିତିରେ ରଖି ଦେଖିବା ଯେ ଏକା ମୁଁ ଏମିତି ଚାପରେ ପଡ଼ିନି, ବହୁତ ଜଣଙ୍କ ବ୍ରେକଅପ୍ ହେଇଛି, ବହୁତ ଜଣଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ଏସିଛି, ଭବିଷ୍ୟତରେ ବହୁତ ତାଙ୍କ କି ଭଲରେ ଅଛନ୍ତି। ତା ଛଡ଼ା ହେଲା ନିଜର ବ୍ୟବହାରରେ ପରିବର୍ତ୍ତନ। ଆମେ ଦେଖିଛୁ, ଯାହାର ଗୋଟେ ଭଲ ସାଙ୍ଗ ରହିଲା କି ଗୋଟେ ଜଏଣ୍ଟ ଫ୍ୟାମିଲି କଲଚରରେ ଅଛନ୍ତି ବା ଫ୍ୟାମିଲି ଭିତରେ ଭାଇ ଭଉଣୀଙ୍କ ସାଙ୍ଗେ କଣ୍ଟାକ୍ଟ ଅଛି, ଯଦି ନିଜର ପ୍ରୋବ୍ଲେମଟା କହିଦେଲେ, ସେଇଠି ହିଁ ତାର 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିମ୍ବା ଗୋଟେ ଷ୍ଟ୍ରେସ୍ରେ ଅଛି, ଟିକେ ଡାଇଭର୍ଟ କରି, ମାଇଣ୍ଡ ଡାଇଭର୍ଟ କରି ବୁଲି ଆସିଲେ ଟିକେ ଭଲ, ଟିକେ ଫ୍ରି ଲାଗିବ। ତା ଛଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍। ଜଣେ ଯଦି ଡାଏଟ୍ଟା ଠିକ୍ସେ ରଖିବ, ରେଗୁଲାର ଏକ୍ସରସାଇଜ କରିବ ଏବଂ ସ୍ଲିପ୍ ବା ନିଦ ଠିକ୍ ଭାବେ ଆସିବ, ତାହେଲେ ଯେକୌଣସି ରିଲେସନସିପ୍ ବା କେତେ ଯେତେ ବି ଷ୍ଟ୍ରେସ୍ ଆସୁ, ମାନସିକ ଚାପ ପଡ଼ିବ ନାହିଁ, ଟେନସନ୍ ହେବ ନାହିଁ, ଡିପ୍ରେସନ୍ ହେବ ହିଁ ନାହିଁ।